ପ୍ରଚାର ପ୍ରବଳ, ବିକାଶ ଦୁର୍ବଳ। ଆମ ହସ୍ପିଟାଲର ଅସଲ ଚିତ୍ର। ବାହାରୁ ଚକାଚକ, ଭିତରେ ଫାଙ୍କା। ହଁ ଆଜ୍ଞା, ଆମେ କହୁଛୁ ସୁବର୍ଣ୍ଣପୁର ଜିଲ୍ଲାର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର କଥା। ଦ୍ୱିତୀୟ ପର୍ଯ୍ୟାୟରେ ଗତ ଫେବୃଆରୀ 26 ତାରିଖରେ ରାଜ୍ୟର 15ଟି ଜିଲ୍ଲାର 67ଟି ଆମ ହସ୍ପିଟାଲ ଲୋକାର୍ପଣ କରିଥିଲେ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ ଭିତରେ ସୁବର୍ଣ୍ଣପୁର ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟ ମଧ୍ୟ ଲୋକାର୍ପଣ ହୋଇଥିଲା, ଯାହାକି 300 ଶଯ୍ୟା ବିଶିଷ୍ଟ। ଯେଉଁ ଲୋକାର୍ପଣରେ ନିଜେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ଶ୍ରୀଯୁକ୍ତ ନିରଞ୍ଜନ ପୂଜାରୀ ଉପସ୍ଥିତ ଥିଲେ। ସେ କହିଥିଲେ, ଏହି ହସ୍ପିଟାଲଟି one of the best in India। ବହୁତ ଖୁସିର କଥା, ଆଜି ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କର କମଳରେ ଆଜି ଉଦ୍ଘାଟନ ହେଲା। 300 ଶଯ୍ୟା ବିଶିଷ୍ଟ ହସ୍ପିଟାଲ ଆଜି ଉଦ୍ଘାଟନ ହେଇଛେ। ଲୋକମାନେ ଏଥିରେ ବହୁତ ଉପକାର ପାଇବେ, ଆମର ଜିଲ୍ଲା ତଥା ନିୟରେଷ୍ଟ ଡିଷ୍ଟ୍ରିକ୍ଟ ବୌଦ୍ଧ ଏବଂ ଅନ୍ୟାନ୍ୟ ଜିଲ୍ଲାରୁ। ଏବଂ ଆମର ହସ୍ପିଟାଲଟା ଯେନ୍ତା ତିଆରି ହେଇଛେ, ଯେନ୍ ଇନଫ୍ରାଷ୍ଟ୍ରକ୍ଚର ଅଛେ, one of the best in India। ଭାରତବର୍ଷର ଗୋଟେ ଯେତେ ବି ହସ୍ପିଟାଲ ମାନେ ସୁନ୍ଦର ହସ୍ପିଟାଲ, ଆର୍କିଟେକ୍ଚରାଲ ହସ୍ପିଟାଲ ଅଛେ, ସମସ୍ତ ହସ୍ପିଟାଲ ସାଙ୍ଗେ ସମକକ୍ଷ ଅଟେ। ତେଣୁ ଆଜି ମୁଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସୋନପୁର ଜିଲ୍ଲା ଜନସାଧାରଣଙ୍କ ତରଫରୁ ମୋର ହୃଦୟର ଗଭୀରତମ ପ୍ରକୋଷ୍ଠରୁ ମୋର କୃତଜ୍ଞତା ଜ୍ଞାପନ କରୁଛେ, ନମସ୍କାର ଜଣାଉଛେ ଏବଂ ସମସ୍ତେ ଆଜି ହେଲେ କେତେ ସତ? ଆମ ଭାରତର ସବୁଠାରୁ ବେଷ୍ଟ ହସ୍ପିଟାଲ ଆମ ସୁବର୍ଣ୍ଣପୁରରେ, ଯେଉଁ ହସ୍ପିଟାଲରେ ଉପଯୁକ୍ତ ପରିମାଣରେ ଡାକ୍ତର ନାହିଁ, ଘଣ୍ଟା ଘଣ୍ଟା ଲାଇନରେ ଛିଡ଼ା ହୋଇ ଚିକିତ୍ସା ହେବାକୁ ପଡ଼ୁଛି। ଓପିଡି ପାଇଁ ସକାଳ 8ଟାରୁ 12ଟା ଅପରାହ୍ନ ପର୍ଯ୍ୟନ୍ତ ସମୟ ହୋଇଥିଲେ ମଧ୍ୟ 10:30 ପର୍ଯ୍ୟନ୍ତ ଡାକ୍ତରଙ୍କର ଦେଖା ନାହିଁ। ଲୋକାର୍ପଣର ଦେଢ଼ ମାସରୁ ଅଧିକ ସମୟ ବିତି ଯାଇଥିଲେ ମଧ୍ୟ ଏବେ ବି 70% କାର୍ଯ୍ୟ ଅସମ୍ପୂର୍ଣ୍ଣ ଭାବରେ ପଡ଼ି ରହିଛି। ଲୋକମାନେ ହେଉଛନ୍ତି ଅସୁବିଧାର ସମ୍ମୁଖୀନ। ତେବେ କାହା ସ୍ୱାର୍ଥରେ ସୁବର୍ଣ୍ଣପୁରର ଆମ ହସ୍ପିଟାଲ କାର୍ଯ୍ୟ ନ ସରୁଣୁ ଲୋକାର୍ପଣ କଲେ କ'ଣ ପାଇଁ ଆମ ରାଜ୍ୟ ସରକାର? ନିର୍ବାଚନ ସମୟ ପାଖେଇ ଆସିବାରୁ ତରବରରେ ଲୋକାର୍ପଣ କଲେ କି ଆମ ରାଜ୍ୟ ସରକାର? ସାଧାରଣଙ୍କ ଜନତାଙ୍କର ପ୍ରଶ୍ନ।